ଭିଜିଲାନ୍ସ ଜାଲରେ ଇଟକୋର ଜୁନିୟର ମ୍ୟାନେଜର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଟକୋର ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟସିଂଙ୍କର ଘର ସମେତ ଛଅଟି ଠିକଣାରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଆଠ ଜଣ ଡିଏସ୍ପି ଆଠ ଜଣ ଇନ୍ସପେକ୍ଟର ରେଡ୍ରେ ସାମିଲ ଅଛନ୍ତି। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ପୁରୀ ଜଙ୍କିଆ ଇଟକୋ ଅଫିସ ଜଙ୍କିଆର କ୍ରସର ୟୁନିଟ୍ରେ ରେଡ୍ କରୁଛି ଭିଜିଲାନ୍ସ। ସାମନ୍ତରାପୁରରେ ଥିବା ଉଦୟଙ୍କର ସମ୍ପର୍କୀୟଙ୍କ ଘରେ ବି କରାଯାଉଛି ରେଡ୍। ଭିଜିଲାନ୍ସ ଜାଲରେ ଇଟକୋର ଜୁନିୟର ମ୍ୟାନେଜର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଟକୋର ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ ଘର ସମେତ ଛଅଟି ଠିକଣାରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଆଠ ଜଣ ଡିଏସ୍ପି ଆଠ ଜଣ ଇନ୍ସପେକ୍ଟର ରେଡ୍ରେ ସାମିଲ ଅଛନ୍ତି। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ପୁରୀ ଜଙ୍କିଆ ଇଟକୋ ଅଫିସ ଜଙ୍କିଆର କ୍ରସର ୟୁନିଟ୍ରେ ରେଡ୍ କରୁଛି ଭିଜିଲାନ୍ସ। ସାମନ୍ତରାପୁରରେ ଥିବା ଏକ ଉଦୟଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ କରାଯାଉଛି ରେଡ୍। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଜଣେ ପରେ ଜଣେ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଆପଣ ଦେଖିଥିବେ ବିଜେପି ସରକାର ଗଢ଼ିବା ପରେ ଅନେକ ଅଧିକାରୀଙ୍କ ବହିର୍ଭୂତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରା ତଦନ୍ତ ଚାଲିଛି। ଏବଂ ଆଜି ଯାହା ରିପୋର୍ଟ ରହିଛି କି ଖବର ରହିଛି କି ପୁଣି ଇଟକୋର ଜଣେ ଜୁନିୟର ମ୍ୟାନେଜର କୁ ଭିଜିଲାନ୍ସ ଟିମ୍ ରେଡ୍ କରୁଛି ଏବଂ ଆଠ ଜଣ ଡିଏସ୍ପି ଆଠ ଜଣ ଇନ୍ସପେକ୍ଟର ମଧ୍ୟ ରେଡ୍ରେ ସାମିଲ ରହିଛନ୍ତି। ନିଶ୍ଚିତ ଭାବରେ ବିଗତ ଆପଣ ଜାଣିଥିବେ ଯେଉଁମାନେ ଲାଞ୍ଚଖୋର ଏବଂ ଦୁର୍ନୀତିଖୋର ଅଫିସର ରହିଛନ୍ତି ସେମାନଙ୍କ ଉପରେ ଭିଜିଲାନ୍ସ ଛାତ ବାଜିଛି ମୋହନ ସରକାର ଗଠନ ପରେ ରାଜ୍ୟରେ। ତେବେ ଯେଉଁମାନେ ଦୁର୍ନୀତିଖୋର ଅଫିସର ଅଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ। ୟାରି ଭିତରେ ଆପଣ ଦେଖନ୍ତୁ ଇଟକୋର ଯିଏ ଜୁନିୟର ଯିଏ ମ୍ୟାନେଜର ରହିଛନ୍ତି ତାଙ୍କର ନାଁ ହେଉଛି ବିଜୟ କୁମାର ଉଦୟ ସିଂ। ସେମାନେ ତାଙ୍କ ଘରେ ଏବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। ତେବେ ଆଠ ଜଣ ଡିଏସ୍ପି ଏବଂ ଆଠ ଜଣ ଇନ୍ସପେକ୍ଟର ଏଇ ରେଡ୍ରେ ସାମିଲ ଅଛନ୍ତି। ଏକକାଳୀନ ଛଅଟି ଜାଗାରେ ଭିଜିଲାନ୍ସ ରେଡ୍ କରୁଛି ଭୁବନେଶ୍ୱର ଖୋର୍ଦ୍ଧା ଏବଂ ପୁରୀର ଯିଏକି ତାଙ୍କର ଘର ସମେତ ଅଫିସ ଏବଂ ତାଙ୍କର ସମ୍ପର୍କୀୟଙ୍କ ଘରେ ରେଡ୍ କରାଯାଉଛି। ତେବେ ଭୁବନେଶ୍ୱର ଯୋଉ ତାଙ୍କର ଘର ରହିଛି ରେସିଡେନ୍ସିଆଲ ହାଉସ ରହିଛି ଉଦୟ ଯିଏକି ତାଙ୍କର ରାଜଧାନୀର ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ ଆପଣ ଦେଖିଥିବେ ତାଙ୍କର ଫ୍ଲାଟ ରହିଛି ତା ସହିତ ତାଙ୍କର ସମ୍ପର୍କୀୟ ଘର କଥା କୁହନ୍ତୁ ତାଙ୍କର ପୈତୃକ ଘର କଥା କୁହନ୍ତୁ କିମ୍ବା ଇଡକୋର ତାଙ୍କର ଅଫିସ କଥା କୁହନ୍ତୁ ଏବଂ ଗୋଟିଏ ଖୋର୍ଦ୍ଧାର ଗୋଟେ କ୍ରସର ୟୁନିଟ ରହିଛି ସେଠି ମଧ୍ୟ ରେଡ୍ ଚାଲିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତେବେଳେ ତାଙ୍କ ଘରେ ରେଡ୍ ଚାଲିଛି ବିଜୟ କୁମାର ଉଦୟ ସିଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ତାଙ୍କ ନାଁରେ କେତେ ସମ୍ପତ୍ତି ରହିଛି କେତେ ସୁନା ଏବଂ କେତେ ଟଙ୍କା ସେ ମଜୁଦ କରି ରଖିଛନ୍ତି ଏସବୁ ଦିଗକୁ ନେଇକି ଏବେ ଭିଜିଲାନ୍ସର ଟିମ୍ ଏବେ ଖୋଲତାଡ଼ ଆରମ୍ଭ କରିଛନ୍ତି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ ବିଭିନ୍ନ ଦରକାରୀ କାଗଜପତ୍ର କଥା କୁହନ୍ତୁ ସବୁ କିଛିକୁ ଟିକନିକ ଯାଞ୍ଚ କରାଯାଉଛି ଏବଂ ସବୁଠୁ ବଡ କଥା ହେଲା ରେଡ୍ ପ୍ରକ୍ରିୟା ଯେତେବେଳେ ଶେଷ ହେବ ଜଣାପଡ଼ିବ ଏଇ ସରକାରୀ ବାବୁଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଏବଂ ଯେତେବେଳେ ଆଠ ଜଣ ଡିଏସ୍ପି ଏବଂ ଆଠ ଜଣ ଇନ୍ସପେକ୍ଟର ତାଙ୍କର ଘର ସମେତ ପୈତୃକ ଘର କଥା କୁହନ୍ତୁ ଅଫିସ ଚାମ୍ବର କଥା କୁହନ୍ତୁ କିମ୍ବା ତାଙ୍କର ସମ୍ପର୍କୀୟ ଘର କଥା କୁହନ୍ତୁ ସବୁ ଜାଗାରେ ଯେତେବେଳେ ରେଡ୍ ଚାଲିଛି ତାପରେ ରେଡ୍ ପ୍ରକ୍ରିୟା ଶେଷ ହେବା ପରେ ତେବେ ଏଇ ଯୋଉ ବାବୁ ଜଣଙ୍କ ଘର ବାବୁ ଜଣଙ୍କ ତାଙ୍କ ନାଁରେ କେତେ ସମ୍ପତ୍ତି ରହିଛି ତାଙ୍କର ସମ୍ପର୍କୀୟଙ୍କ ନାଁରେ କେତେ ସମ୍ପତ୍ତି ରହିଛି ଏସବୁ ଦିଗକୁ ନେଇକି ପରବର୍ତ୍ତୀ ସମୟରେ ଖୁଲାସା ହେଇପାରିବ। କିନ୍ତୁ ଯୋଉଭଳି ଭାବରେ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଯୋଉଭଳି ଭାବରେ ସେ ପୁରା ସ୍ପଷ୍ଟ ଯିଏକି ଯୋଉ ରହିଛି ଯୋଉ ରହିଛି ଭିଜିଲାନ୍ସର ସଚେତନତା ସପ୍ତାହରେ ସେ କହିଥିଲେ। ତେବେ ଇଏ ତ ଆପଣ ଦେଖୁଛନ୍ତି ଟ୍ରେଲର ଦେଖୁଛନ୍ତି ଆଗକୁ ମଧ୍ୟ ଫିଲ୍ମ ଦେଖିବାକୁ ବାକି ରହିଛି। ଯେଉଁମାନେ ସବୁ ଦୁର୍ନୀତିଖୋର ଅଧିକାରୀ ରହିଛନ୍ତି ଜଣଙ୍କ ପରେ ଜଣଙ୍କ ରିପୋର୍ଟ ପୁରା ସାମ୍ନାକୁ ଆସୁଛି ଭିଜିଲାନ୍ସର ଚଢ଼ାଉ ଚାଲିଛି। ତେବେ ପୁରା ତଦନ୍ତ ପରେ ସ୍ପଷ୍ଟ ହେବ କି କେତେ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ଥିଲା ଏବଂ କେତେ ଟଙ୍କାର ସମ୍ପତ୍ତି ସେ ଲୁଟ୍ କରିଥିଲେ ରାଜସ୍ୱ ବିଭାଗରୁ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ତମାମ ଅପଡେଟ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।